ଆମେରିକା ହାର୍ଟ ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ତିନୋଟି ଜିନିଷ ଦୀର୍ଘାୟୁ ହେବାରେ କରିପାରେ ସାହାଯ୍ୟ। ଆମେ କେତେଦିନ ପର୍ଯ୍ୟନ୍ତ ଜୀବିତ ରହିବା ଓ କିଭଳି ଜୀବିତ ରହିବା ଏହା ଆମ ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ସେଥିମଧ୍ୟରୁ କିଛିଟା ଜିନିଷ ଉପରେ ଆମର ନିୟନ୍ତ୍ରଣ ରହିଥାଏ ଆଉ କିଛି ନିୟନ୍ତ୍ରଣ ବାହାରେ ରହିଥାଏ, କିନ୍ତୁ କିଛିଟା ଏଭଳି କାର୍ଯ୍ୟ ରହିଛି ଯାହା ଆମ ଜୀବନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ଯେପରିକି ଆମର ରେଗୁଲାର ଡାଏଟ୍, ବ୍ୟାୟାମ ଇତ୍ୟାଦି। ନିକଟରେ ଆମେରିକାରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ହାର୍ଟ ଆଟାକ୍ କାରଣରୁ ଦୁନିଆରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହି ଅଧ୍ୟୟନରେ ଏଭଳି ତିନୋଟି ଜିନିଷ ବିଷୟରେ କୁହାଯାଇଥିଲା ଯାହାକି ଦୀର୍ଘାୟୁ କରିବା ସହ ହାର୍ଟକୁ ମଧ୍ୟ ସୁସ୍ଥ ରଖିବାର କାରଣ ଅଟେ। ମୋଟାପା ଓ ଓଜନ ବୃଦ୍ଧି ହାର୍ଟ ରୋଗ ଓ ମୃତ୍ୟୁର କାରଣ ଅଟେ। ଏହି ଅଧ୍ୟୟନରେ କୁହାଯାଇଥିଲା ଯେ ମୋଟାପା, ଟାଇପ୍ 2 ମଧୁମେହ, କରୋନାରୀ ହାର୍ଟ ଡିଜିଜ୍ ଏବଂ କିଛିଟା କ୍ୟାନ୍ସର କାରଣ ଅଟେ। ସେଥିପାଇଁ ମେଡିଟେରେନିୟନ୍ ଡାଏଟ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜ ଭୋଜନରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେପରିକି ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ବିଭିନ୍ନ ପ୍ରକାର ଶସ୍ୟଜାତୀୟ ଜିନିଷ ଓ ଅଲିଭ୍ ଅଏଲ୍ ସାମିଲ ରହିଛି। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହିସବୁ ଖାଦ୍ୟକୁ ନିଜ ଭୋଜନରେ ସାମିଲ କରିବା ଦ୍ୱାରା ମଧୁମେହ, ଉଚ୍ଚ ରକ୍ତଚାପ ଓ କୋଲେଷ୍ଟ୍ରଲ ସମସ୍ୟା ଆଦୌ ରହିନଥାଏ ଏବଂ ଆମେ ଗୋଟିଏ ସୁସ୍ଥ ଜୀବନ ଅତିବାହିତ କରିବାରେ ସକ୍ଷମ ହୋଇଥାଉ। ବିଶେଷଜ୍ଞଙ୍କ ମତରେ ପ୍ରୋସେସର୍ଡ ଫୁଡ୍, ଉଭୟ ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ଆଜିକାଲି ସମସ୍ତ ରୋଗର କାରଣ ଅଟେ, ତେଣୁ କଦାପି ପ୍ୟାକେଜ୍ ଫୁଡ୍ ଖାଇବା ଉଚିତ ନୁହେଁ। ତେଣୁ ପ୍ରତିଦିନ ଯୋଗ, ବ୍ୟାୟାମ ନିହାତି ନିଜର ଜୀବନଚର୍ଯ୍ୟାରେ ସାମିଲ କରିବା ଜରୁରୀ, ଯାହାକି ହାର୍ଟକୁ ସୁରକ୍ଷା ଦେବାରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଥାଏ।